कोरापुट रो जयपुर रे किंतु मूल्यायन आरंभ ए पर्यंत होई पारिनी। शिक्षक माने मैट्रिक मूल्यायन रे जोग देबाकु मना कर देइछंती। मूल्यायन केन्द्र रे आवश्यक व्यवस्था नथिबा दर्शे कि शिक्षक माने खाता देखा रे जोग देइ नाहंती। एति जोगु खाता देखा आरंभ हबारे घंटाए विलंब हेबो बोली कुहा जाउची। 10:00 रु खाता देखा आरंभ होइतिला, वर्तमान 10:30 हेइ सरलाणी, तेनु घंटे विलंब हबो बोली कुहा जाउची कारण आवश्यक व्यवस्था नाही। पद्मनाभ होता सीधासलख जोड़ी होउचंती आम सहित जयपुर एवं पद्मनाभ, ये जो प्रकार मान्यवर हाईकोर्ट मध्य ये निर्देश देइथिले खाता देखा आरंभ करा जिवो किंतु करा जिवा अगुरु ये निर्देश को मानवा को पड़िबो। कोविड 19 नो जो गाइडलाइन रहिछि ताको मानिबा को पड़िबो। तले एठी की प्रकार काहि की जो गाइडलाइन दिएछि जो भले आवश्यक व्यवस्था करा जिवा कथा काहि की करा जाई पारि नाही, काहि की आज डेरी हेछि। ଇତିଶ୍ରୀ ପ୍ରଥମେ ତ ସୂଚନା ଦେବା ପାଇଁ ମୁଁ ଚାହିଁବି, ମୁଁ ଅଛି ବର୍ତ୍ତମାନ ଗାର୍ଲସ ହାଇସ୍କୁଲର ଯେଉଁ ଅଛି ଏକ୍ଜାମ ଯେଉଁ ଭାଲ୍ୟୁଏସନ୍ ଯେଉଁ ସେଣ୍ଟର ଅଛି ସେ ସେଣ୍ଟରରେ ମୁଁ ଅଛି। ଆର ଚିତ୍ର ତ ମୁଁ ଆପଣଙ୍କୁ ଦେଖେଇବି, ତା ପୂର୍ବରୁ ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି। କୋଭିଡ 19 ଯେଉଁ ଗାଇଡ଼ଲାଇନ୍ସ ଭିତରେ ହିଁ ଖାତା ଦେଖିବା ପାଇଁ ଯେହେତୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତାକୁ ପାଳନ କରାଯାଉଛି, ଏବଂ ଯେଉଁ ରହିଛନ୍ତି ଯେଉଁ ଥର୍ମାଲ ସ୍କାନର ମାଧ୍ୟମରେ ହିଁ ସ୍କାନିଂ କରିକି ଯେଉଁମାନେ ଶିକ୍ଷକ ଶିକ୍ଷୟତ୍ରୀ ଆସିଛନ୍ତି ସେମାନଙ୍କୁ ଏଣ୍ଟ୍ରି କରିବା ପାଇଁ ଦିଆହେଉଛି। କିନ୍ତୁ ଆମେ ଯାହା ଦେଖୁଥିଲୁ ଯେଉଁ ସାନିଟାଇଜେସନକୁ ଯେଉଁ ଗୁରୁତ୍ୱ ଦିଆଯାଉଥିଲା ସ୍କୁଲ ପକ୍ଷରୁ ବା ଏକ୍ଜାମ୍ ସେଣ୍ଟର ତରଫରୁ ବା ଭାଲ୍ୟୁଏସନ୍ ସେଣ୍ଟର ତରଫରୁ ଯାହା ହେବା କଥା ଥିଲା ତାହା ତ ଆମେ ଦେଖିପାରୁନୁ। କିନ୍ତୁ ତାଠାରୁ ବଡ଼ ଗୁରୁତ୍ୱ କଥା ହେଉଛି କାହିଁକିନା ମାଟ୍ରିକର ଯେଉଁ ଖାତା ମୂଲ୍ୟାୟନରେ ବହୁତ ବିଳମ୍ବ ହୋଇଗଲାଣି ଏ ଯେଉଁ କରୋନା ଭୂତାଣୁ ଯୋଗୁଁ, ଆଉ କିପରି ଭାବରେ ତୁରନ୍ତ ଖାତା ମୂଲ୍ୟାୟନ ହୋଇପାରିବ ସେଥିପାଇଁ ସମସ୍ତେ ଅଭିଭାବକ ମଧ୍ୟ ବ୍ୟସ୍ତ ଅଛନ୍ତି। କିନ୍ତୁ ଜୟପୁର ଏହି ପରୀକ୍ଷା ଯେଉଁ ଭାଲ୍ୟୁଏସନ୍ ସେଣ୍ଟରରେ ଚିତ୍ର ଗୋଟେ ବିଚିତ୍ର, ଯେଉଁ ଶିକ୍ଷକ ଶିକ୍ଷୟତ୍ରୀମାନେ ଏଠାକୁ ଆସିଛନ୍ତି ସେମାନେ ଏଠାରେ ଜଏନ୍ କରୁନାହାନ୍ତି। ସେମାନଙ୍କର କହିବା କଥା ହେଉଛି ଏହି ଭାଲ୍ୟୁଏସନ୍ ସେଣ୍ଟରର 10 କିଲୋମିଟର ରେଡିଏସ୍ ଭିତରେ ଯେଉଁ ଶିକ୍ଷକ ଶିକ୍ଷୟତ୍ରୀ ଅଛନ୍ତି ସେମାନେ ଜଏନ୍ କରିବେ। 10 କିଲୋମିଟର ଦୂରରୁ ଯେଉଁମାନେ ଶିକ୍ଷକ ଶିକ୍ଷୟତ୍ରୀ ଆସିଛନ୍ତି ସେମାନେ ଜଏନ୍ କରିବେନି, ସେମାନଙ୍କୁ ଅସୁବିଧା ହେବା କଥା କହୁଛନ୍ତି। ଫଳରେ ଆପଣ ଦେଖୁଥିବେ ଏକ୍ଜାମ୍ ସେଣ୍ଟର ବାହାରେ ହିଁ ଶିକ୍ଷକ ଶିକ୍ଷୟତ୍ରୀମାନେ ଏବେ ଅଛନ୍ତି। ତେଣୁ ଏଠାରେ 10:00 ରୁ 3 ପର୍ଯ୍ୟନ୍ତ ଯେଉଁ ଖାତା ଦେଖା ଆରମ୍ଭ ହେବାର ନିୟମ ଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଖାତା ଦେଖା ଆରମ୍ଭ ହୋଇପାରି ନାହିଁ। ତେଣୁ ଶିକ୍ଷକ ଶିକ୍ଷୟତ୍ରୀମାନେ ଜଏନ୍ କରିବେ କି ନାହିଁ ଖାତା ଦେଖା ପାଇଁ ତାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ଯେତେବେଳେ ହାଇକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଥିଲା 10 କିଲୋମିଟର ଭିତରେ ରହୁଥିବା ଶିକ୍ଷକ ଶିକ୍ଷୟତ୍ରୀମାନଙ୍କୁ ହିଁ ଦିଆଯିବ ଖାତା ଦେଖା ପାଇଁ ବା ମୂଲ୍ୟାୟନ କରିବା ପାଇଁ, ତେଣୁ ଇଏ ନିର୍ଦ୍ଦେଶର ଉଲ୍ଲଂଘନ କାହିଁକି ହେଲା ପ୍ରଥମେ? ନିଶ୍ଚିତ ଭାବରେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କାହିଁକିନା ଏଇ ଯେଉଁ ରହିଛି ଭାଲ୍ୟୁଏସନ୍ ସେଣ୍ଟର ଯେଉଁ ରହିଛି ସ୍କୁଲର ପ୍ରଧାନ ଶିକ୍ଷୟତ୍ରୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଜାଣିବା ପାଇଁ ଚାହିଁବି କାହିଁକିନା ଯେପରି ଭାବରେ ଆମର ଇତିଶ୍ରୀ ମ୍ୟାଡ଼ାମ୍ ମଧ୍ୟ ଯାହା ବି ବର୍ତ୍ତମାନ ପଚାରୁଥିଲେ ଯେ ହାଇକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ସ ରହିଛି ନିଶ୍ଚିତ ଭାବରେ ଟିକିଏ ଯାନ୍ତ୍ରିକ ତ୍ରୁଟି ଦେଖାଯାଉଛି। ପୁଣି ଥରେ ନିଶ୍ଚିତ ଭାବରେ ଆମେ ପଦ୍ମନାଭଙ୍କ ପାଖକୁ ଫେରିବୁ, ଯେଉଁଭଳି ଭାବରେ ପ୍ରଧାନ ଶିକ୍ଷୟତ୍ରୀଙ୍କ ସହିତ ସେ କଥା ହେବାକୁ ଚାହୁଁଥିଲେ ଏବଂ ଇଏ ପ୍ରଶ୍ନ ସବୁଠୁ ଯେଉଁମାନେ 10 କିଲୋମିଟର ଭିତରେ ଓନ୍ ଆରେଞ୍ଜମେଣ୍ଟ କରିକି ରହିବେ ସେମାନେ ଆମେ ସେମାନଙ୍କୁ କହୁଛୁ ଖାତା ଦେଖିବା ପାଇଁ। ଯେଉଁମାନେ ଖାତା ଦେଖିବେ ନାହିଁ ଏଠି ଅଯଥା ମାନେ ଗହଳି କରିବା ପାଇଁ ଆମେ ମନା କରୁଛୁ, କିନ୍ତୁ କାହାକୁ ବି ବାଧ୍ୟ କରିନୁ ଯେ ତମେମାନେ ଆସିକି ଜଏନ୍ କର ବୋଲିକି। ତେଣୁ ଯେହେତୁ ଯେଉଁମାନେ 10 କିଲୋମିଟର ବାହାରୁ ଆସିଛନ୍ତି କିଛି ଶିକ୍ଷକ ଶିକ୍ଷୟତ୍ରୀ ଜଏନ୍ କରିନାହାନ୍ତି, ସେଥିପାଇଁ ଆମର ଖାତା ଦେଖାରେ ଟିକିଏ ବିଳମ୍ବ ହୋଇଛି। ଆଉ ଯଥେଷ୍ଟ ଆମେ ଷ୍ଟେପ୍ସ ନେଇଛୁ, ପୁରା ରୁମ୍ ଗୁଡ଼ାକ ସାନିଟାଇଜ୍ କରୁଛୁ, ତା ସହିତ ଆମର ଥର୍ମାଲ ସ୍କାନିଂର ବ୍ୟବସ୍ଥା କରୁଛୁ, ଆଉ ସେ ସବୁ ଗୁଡ଼ାକ ପରେ ମଧ୍ୟ ଖାତା ଦେଖା ପରେ ଆମେ ସେମାନଙ୍କୁ। ମ୍ୟାଡ଼ାମ୍, ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେଉଁ ଶିକ୍ଷକ ଶିକ୍ଷୟତ୍ରୀମାନେ ଏଠାରେ ଅଛନ୍ତି ସେମାନେ ସିଧାସଳଖ କହୁଛନ୍ତି ଆମେ 10 କିଲୋମିଟର ଦୂରରୁ ଆସିଛୁ, ଆମକୁ ଖାତା ଦେଖିବା ପାଇଁ ଏଠି କୁହାଯାଉଛି ବୋଲି ସେମାନେ କହୁଛନ୍ତି। ଯଦି 10 କିଲୋମିଟର ବାହାର ଆସୁଥିବା ଶିକ୍ଷକ ଶିକ୍ଷୟତ୍ରୀମାନଙ୍କୁ ଆପଣ କାହିଁକି ରଖୁଛନ୍ତି? ଆପଣ ତ ସେମାନେ ସିଧା ଭାବେ ବା ସ୍ପଷ୍ଟ ଭାବେ କହିଛନ୍ତି ତ ପଠାଇ ପାରିବେ? ଆମେ ପଠାଇ ଦେଉଛୁ, କିନ୍ତୁ ସେମାନେ ଅଯଥା ଗହଳି କରୁଛନ୍ତି। ଆମେ ସେମାନଙ୍କୁ କହିଛୁ ଯେ ଯେଉଁମାନେ ଖାତା ଦେଖିବ ନାହିଁ ସେମାନେ ବାହାରକୁ ଚାଲିଯିବା ପାଇଁ, ସେମାନେ ଯେହେତୁ ଅଯଥା ଗହଳି କରୁଛନ୍ତି ଭିତରୁ ସେଣ୍ଟର ଭିତରକୁ ଆସିଛନ୍ତି ବସିଛନ୍ତି ଥର୍ମାଲ ସ୍କାନିଂ କରୁଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ କହୁଛୁ ଯଦି ତମେ ଖାତା ଦେଖିବ ସେଣ୍ଟର ଭିତରେ ପ୍ରବେଶ କର, ଯଦି ଖାତା ଦେଖିବନି ତାହେଲେ ସେଣ୍ଟର ଭିତରେ ପୁଲିସର ସହାୟତା ନେଇପାରିବା। ମ୍ୟାଡ଼ାମ୍, ପୁଲିସ ତ ମଧ୍ୟ କ୍ୟାମ୍ପସ ଭିତରେ ଅଛନ୍ତି, ପୁଲିସ ଲଗେଇକି ସେମାନେ ବାହାର କରିପାରିବେ? ନାଇଁ, ସେମାନଙ୍କୁ ବାହାର କରିବା ପାଇଁ ମଧ୍ୟ ଆମେ ଯଥେଷ୍ଟ ଷ୍ଟେପ୍ସ ନେଉଛୁ, ବାହାର କରିବୁ ତାପରେ ଖାତା ଦେଖା ଆରମ୍ଭ ହେବ। ଆପଣ ଗୋଟେ ଜିନିଷ ସ୍ପଷ୍ଟ କରନ୍ତୁ, କାହିଁକିନା ବହୁତ ଅଭିଭାବକ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ଖାତା ଦେଖିବା ବୋଲି ବହୁତ ଚିନ୍ତିତ ଅଛନ୍ତି, କାହିଁକିନା ବିଳମ୍ବ ହେଲାଣି ଖାତା ଦେଖା। 10:00 ରୁ ଆରମ୍ଭ ହେବା କଥା, 3 ବନ୍ଦ ଚାଲିବା କଥା, ବର୍ତ୍ତମାନ ଦେଖନ୍ତୁ ସମୟ 10:30 ହେଲାଣି, ଆଜି ଖାତା ଦେଖା ହେବ ନା ଏଠି ହେବନି? ଖାତା ଦେଖା ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା ଚଲେଇଛୁ, ଯେହେତୁ ଶିକ୍ଷକ ଶିକ୍ଷୟତ୍ରୀମାନେ 10 କିଲୋମିଟର ବାହାରୁ ଆସୁଛନ୍ତି, ବହୁତ କମ୍ ଶିକ୍ଷକ ଶିକ୍ଷୟତ୍ରୀ ଜଏନ୍ କରିବେ, ସେତିକି ଶିକ୍ଷକ ଶିକ୍ଷୟତ୍ରୀ ଭିତରେ ଆମେ ଆରମ୍ଭ କରିବୁ ଖାତା ଦେଖା। ନିଶ୍ଚିତ ଭାବରେ ଶୁଣୁଥିଲେ ଯାହାକି ମ୍ୟାଡ଼ାମ୍ ସ୍ପଷ୍ଟ ଭାବେ କହୁଛନ୍ତି, କିନ୍ତୁ ତାଙ୍କର ଯାହା ବି ସେ କହୁଛନ୍ତି ତାକୁ ନେଇ
ତାକୁ ନେଇକି ଟିକେ ଦ୍ୱନ୍ଦ୍ୱ ମଧ୍ୟ ହେଉଛି, କାହିଁକି ନା ଯେଉଁ ଶିକ୍ଷକ ଶିକ୍ଷୟତ୍ରୀ ମାନେ ସ୍କୁଲ ବାହାରେ ମଧ୍ୟ ଅଛନ୍ତି ତାଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଛୁ ସେମାନେ କହୁଛନ୍ତି ଆମେ 10 କିଲୋମିଟର ଦୂରରୁ ଆସୁଛୁ, ଆମେ ଆସିପାରିବୁନି, ଆମକୁ ଗୋଟେ ରହିବାର ବ୍ୟବସ୍ଥା କଲେ ଆମେ ଆସି ଖାତା ଦେଖିପାରିବୁ। କିନ୍ତୁ ମ୍ୟାଡ଼ାମ କହୁଛନ୍ତି ଯେ ଯେଉଁମାନେ 10 କିଲୋମିଟର ଦୂରରୁ ଆସୁଛନ୍ତି ତାଙ୍କୁ ଆମେ ଏଠାରୁ ଚାଲି ଯାଆନ୍ତୁ ବୋଲି କହୁଛନ୍ତି। ତେଣୁ ଯେଉଁ ଉଭୟ ଶିକ୍ଷକ ଶିକ୍ଷୟତ୍ରୀ ଏବଂ ଏଠାରେ ଯିଏ ରହିଛନ୍ତି ହେଡ଼ମିଷ୍ଟ୍ରେସ୍ ଯିଏ ରହିଛନ୍ତି ତାଙ୍କର କଥାକୁ ନେଇକି ଟିକେ କନଫ୍ୟୁଜନ୍ ହେଉଛି ଏବଂ ଦ୍ୱନ୍ଦ୍ୱ ହେଉଛି। ଗୋଟିଏ କଥା, ଯେତେବେଳେ ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ 10 କିଲୋମିଟର ଉପରକୁ ଯେଉଁମାନେ ରହୁଛନ୍ତି, ରେଡିୟସ୍ ବାହାରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ବିଲକୁଲ ଆଲର୍ଟ ନ କରି ଦିଆଯାଉ, ଯେ ଖାତା ଦେଖିବା ପାଇଁ ସେମାନଙ୍କୁ ନିମନ୍ତ୍ରଣ ନ କରାଯାଉ ବା ସେମାନଙ୍କୁ ନ ଦିଆଯାଉ ସେ। କିନ୍ତୁ ଏଠି କ'ଣ ପାଇଁ ସେମାନଙ୍କୁ ଡକା ହେଲା, ଯେତେବେଳେ ରହିବାରେ ଖାଇବାରେ ସବୁ ପ୍ରକାର ଯିବା ଆସିବା କରିବାରେ ଅସୁବିଧା ହେବ, ସେଇ ଅସୁବିଧାକୁ ନେଇକି ହିଁ କେବଳ ଏମିତି ଗୋଟେ ହାଇକୋର୍ଟ ନିର୍ଦ୍ଦେଶନାମା ଜାରି କରିଥିଲେ। କିନ୍ତୁ ଏଇଠି ଯାହା ଜୟପୁରରୁ ଯାହା ଚିତ୍ର ଦେଖାଉଛନ୍ତି ଆପଣ, ଏପର୍ଯ୍ୟନ୍ତ ତ ଆରମ୍ଭ କରାଯାଇନି, ଅଭିଭାବକମାନେ ବର୍ତ୍ତମାନ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି, କିନ୍ତୁ ୟା ପରେ ବି ସେଇ ପ୍ରଶ୍ନ ରହୁଛି ଯେ 10 କିଲୋମିଟର ବାହାରେ ଆସୁଥିବା ଶିକ୍ଷକମାନେ କାହିଁକି ଆସିଛନ୍ତି ଏବଂ ତାଙ୍କୁ ବିଦା କରାଯିବ ବା ନ ବିଦା କରାଯିବ ବା ଖାତା ଦେଖିବେ, ଇଏ ତ ତା ପରବର୍ତ୍ତୀ କଥା। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ, ଏ ଖବର ଉପରେ ଆପଣ ବି ନଜର ରଖିଥିବେ ଏବଂ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଇଠି ସିଧାସଳଖ ଯୋଡ଼ି ହେଇଥିଲେ ପଦ୍ମନାଭ ଭହତା ଜୟପୁରରୁ ଏବଂ ଦେଖାଉଥିଲେ 10:30 ଉପରେ ହେଲାଣି, 10:00 ଖାତା ଦେଖା ଆରମ୍ଭ କରାଯିବାର ଥିଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି, ବିଳମ୍ବିତ ହେଉଛି, କେତେବେଳେ ଖାତା ଦେଖାଯିବ ଇଏ ନେଇକି ନଜର ଆମର ବି ରହିବ।